ସୁବର୍ଣ୍ଣପୁର ସୁରେଶ୍ୱରୀ ଦେବୀ କିଏ? ସତରେ କ'ଣ ମଣିଷ ବୋଲି ପଡ଼ୁଥିଲା ସୁରେଶ୍ୱରୀଙ୍କ ପାଖରେ? ସତରେ କ'ଣ ପଛଘୁଞ୍ଚା ଦେଲେ ମା ତାଙ୍କୁ ଖାଇଯାଉଥିଲେ? ସତରେ କ'ଣ ମା ମଣିଷ ରକ୍ତ ଖାଉଥିଲେ? ସତରେ କ'ଣ ରହିଛି ମା ସୁରେଶ୍ୱରୀଙ୍କ ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ପଶ୍ଚିମ ଭାଗରେ ଅଛି ସୁବର୍ଣ୍ଣପୁର ଜିଲ୍ଲା। ସେହି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ ମା ସୁରେଶ୍ୱରୀଙ୍କ ଭବ୍ୟ ମନ୍ଦିର। ମା ପାର୍ବତୀଙ୍କ ସାତଟି ରୂପ ମଧ୍ୟରୁ ସୁରେଶ୍ୱରୀ ମଧ୍ୟ ଏକ ଉଗ୍ର ରୂପ। ମା ସୁରେଶ୍ୱରୀଙ୍କ ବଳି ପ୍ରଥାକୁ ନେଇ ରହିଛି ଅନେକ ରହସ୍ୟ, କିମ୍ବଦନ୍ତୀ କହେ। ସେତେବେଳେ ସୋନପୁରର ରାଜା ନରବଳି ଦେବା ସାରା ଅଞ୍ଚଳରେ ଚହଳ ତଥା ଆତଙ୍କର ବିଷୟ ପାଲଟି ଯାଇଥିଲା। କାରଣ ରାଜାମାନେ ନରବଳି ଦେଇ ଭାବୁଥିଲେ ସେମାନେ ଅତି ଶୀଘ୍ର ମାଙ୍କୁ ବଶୀଭୂତ କରିଦେଇପାରନ୍ତି। ଏହିପରି ଅନ୍ଧବିଶ୍ୱାସକୁ ଆଶ୍ରୟ ଦେଉଥିଲେ ସେତେବେଳେ ରାଜାମାନେ। କେବଳ ସୋନପୁରରେ ନୁହେଁ, ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାରେ ନରବଳି ପଡ଼ୁଥିଲା। ଭଟ୍ଟାରିକା, ତାରାତାରିଣୀ ଏମିତି ଅନେକ ସ୍ଥାନରେ ବଳି ପ୍ରଥା ଚାଲୁଥିଲା। ଏହାର ଅଧିକ ପ୍ରଭାବ ଥିଲା ସୋନପୁର ଜିଲ୍ଲାରେ। ସେତେବେଳେ ସୋନପୁରର ରାଜା ବର୍ଷକର ଦଶହରା ମାସ ତଥା ଚୈତ୍ର ମାସରେ ବଳିଦାନ ଦେଉଥିଲେ। ମୁଖ୍ୟତଃ ଦଶହରା ମାସରେ ବଳିର ପ୍ରାଧାନ୍ୟ ଟିକିଏ ଅଧିକ ଥିଲା। ବଳି ଦେବା ପୂର୍ବରୁ ରାଜା ଚାରିଦିଗକୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ନିଯୁକ୍ତି କରି ସେମାନଙ୍କୁ ଚାରିଦିଗକୁ ମଣିଷ ତଥା ବଳି ପାଇଁ ସନ୍ଧାନ ସକାଶେ ପଠାଉଥିଲେ। ଯେଉଁ ଲୋକମାନଙ୍କୁ ସେ ନିଯୁକ୍ତି ଦେଉଥିଲେ ସେମାନେ ଦେଖିବାକୁ ଗୋଟିଏ ଗୋଟିଏ ପହିଲମାନ ଭଳିଆ। ସେମାନଙ୍କ କାମ ଥିଲା ଦୂର ଦୂରାନ୍ତରୁ ମଣିଷମାନଙ୍କୁ ଖୋଜି ଆଣିବେ ଏବଂ ରାଜାଙ୍କ ପାଖରେ ଅର୍ପଣ କରିବେ। ଯଦି ସେହି ବ୍ୟକ୍ତି ନ ଆସେ ତାହେଲେ ତାକୁ ସେଠାରେ ବଳି ଦେଇ ତା ରକ୍ତକୁ ଆଣି ରାଜାଙ୍କ ପାଖରେ ଅର୍ପଣ କରୁଥିଲେ। ପରେ ସେହି ରକ୍ତକୁ ରାଜା ମାଙ୍କ ପାଖରେ ପୂଜା ଦେଇ ମାଙ୍କୁ ବଶୀଭୂତ କରୁଥିଲେ। ଚତୁର ହୋଇ ରାଜା କେବେ ହେଲେ ନିଜ ରାଜ୍ୟର କିମ୍ବା ନିଜ ଅଞ୍ଚଳର ଲୋକମାନଙ୍କୁ ବଳି ଦେଉନଥିଲେ। ସେ ସଦାସର୍ବଦା ଅନ୍ୟ ସ୍ଥାନରୁ ଲୋକମାନଙ୍କୁ ଆଣି ବଳି ଦେଉଥିଲେ। କାରଣ ହେଲା, ଯଦି ସେ ନିଜ ରାଜ୍ୟର ଲୋକମାନଙ୍କୁ ଆଣି ବଳି ଦେବେ ତାହେଲେ ରାଜାଙ୍କ କୁନାମ ପ୍ରଚାର ହୋଇଯିବ। ଏମିତି ଥରେ ଦଶହରା ମାସ ଆସିଲା। ରାଜା ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଇଥିଲେ ସେମାନେ ନିଜ ନିଜ କାମରେ ଲାଗି ପଡ଼ିଲେ। ଚାରିଦିଗକୁ ଚାରି ପ୍ରକାର ପହିଲମାନମାନଙ୍କୁ ପଠାଇଦେଲେ। ଏପଟେ ଦଶହରା ମାସ, ଦଶହରା ଦିନ ପାଖେଇ ପାଖେଇ ଆସୁଥାଏ, କିନ୍ତୁ ସେହି ପହିଲମାନମାନଙ୍କୁ ମିଳୁନଥାଏ କୌଣସି ମଣିଷ କିମ୍ବା ମଣିଷର ରକ୍ତ। ଶେଷରେ ଯଦି ସେମାନେ ମଣିଷ ରକ୍ତ ନ ପାଆନ୍ତି ତାହେଲେ ରାଜା ସେହି ପହିଲମାନମାନଙ୍କ ମଧ୍ୟରୁ ଯାହାଙ୍କୁ ମଧ୍ୟ ଏକ ବ୍ୟକ୍ତିକୁ ବଳି ଦେବେ। କେବଳ ସେତିକି ନୁହେଁ, ସୋନପୁରର ରାଜା କେତେ ଅଖାଡ଼ୁଆ ଥିଲେ ଯେ ସେ ରକ୍ତକୁ ଚାଖି ଜାଣିପାରୁଥିଲେ ଯେ ତାହା ମଣିଷ ରକ୍ତ ନା ଅନ୍ୟ କୌଣସି ଜୀବଜନ୍ତୁର ରକ୍ତ। ଶେଷରେ ସେମାନେ କ'ଣ କରିବେ, ଭାଲି ହୋଇ ଗୋଟିଏ ଛେଲିକୁ କାଟି ତା ରକ୍ତରେ ଲୁଣ ମିଶାଇ ରାଜାଙ୍କ ପାଖରେ ଅର୍ପଣ କଲେ। ରାଜା ସେହି ରକ୍ତକୁ ଚାଖିଲେ ଏବଂ ଲୁଣ ମିଶାଇଥିବାରୁ, ଲୁଣିଆ ଲାଗିଥିବାରୁ ରାଜା ଭାବି ନେଲେ ଯେ ଏହା ହେଉଛି କୌଣସି ମଣିଷର ରକ୍ତ। ପରେ ସେ ମାଙ୍କ ପୂଜାର୍ଚ୍ଚନା କରି ସେହି ରକ୍ତକୁ ମାଙ୍କ ପାଖରେ ଅର୍ପଣ କଲେ। ଏମିତି କିଛି ଦିନ ଗଲା। ରାଜା ବଳି ଦେବାର ପ୍ରଥାକୁ ସାରା ଅଞ୍ଚଳରେ ଲୋକମାନେ ବହୁତ ଭୟଭୀତ ହୋଇ ଦଶହରା ମାସ ପାଖେଇ ଆସିବା ସମୟରେ କେହି ମଧ୍ୟ ଘରୁ ଆଉ ବାହାରକୁ ବାହାରିଲେ ନାହିଁ। ସମସ୍ତେ ସନ୍ଧ୍ୟା ହେବା ପୂର୍ବରୁ ନିଜ କବାଟ କିଲି ନିଜେ ଘରେ ରହିଯାଉଥିଲେ। ପୁଣି ଦଶହରା ମାସ ଆସିଲା, ପୁଣି ରାଜା ପହିଲମାନମାନଙ୍କୁ ଚାରିଦିଗକୁ ପଠାଇଦେଲେ। କିନ୍ତୁ
ଏ ବର୍ଷ ମଣିଷ ଖୋଜା ହୋଇପାରିଲା ନାହିଁ, ଏପଟେ ଛେଳି ଖୋଜା ଆଉ ହୋଇପାରିଲା ନାହିଁ। ଠିକ୍ ଏହି ସମୟରେ ସମ୍ବଲପୁରରୁ ଗୋଟିଏ ଦହିବାଲା ସୋନପୁରକୁ ରାଜାଙ୍କ ରାଜଉଆଁସ ପାଖକୁ ଦହି ବିକିବା ପାଇଁ ଆସିଥାଏ। କିନ୍ତୁ ସେ ଜାଣିନଥାଏ ଯେ ସୋନପୁରରେ ଦଶହରା ମାସରେ ମଣିଷ ଖୋଜା ଚାଲେ ଏବଂ ଦଶହରା ପୂର୍ଣ୍ଣିମାରେ ମାଆଙ୍କ ପାଖରେ ବଳିଦାନ ପଡ଼ିଥାଏ। ଶେଷରେ ସେହି ଦହିବାଲାଟି ଯାଇ ରାଜାଙ୍କ ରାଜଉଆଁସରେ ପହଞ୍ଚିଲା ଏବଂ ରାଜା ତାଙ୍କୁ ଦେଖି ମନେ ଭାଲି ହେଲେ ଯେ ଏ ବର୍ଷ ତ କୌଣସି ମଣିଷ ରକ୍ତ ମିଳୁନାହିଁ, ଏହି ବୁଢ଼ାଟିକୁ ଯଦି ଆମ୍ଭେ କୌଣସି ପ୍ରକାରେ ପ୍ରବର୍ତ୍ତାଇ ମାଆଙ୍କ ପାଖକୁ ନେଇ ଯଦି ଏହାର ରକ୍ତ ଦେଇପାରନ୍ତି ତାହେଲେ ମୁଁ ମାଆଙ୍କୁ ଏହି ବର୍ଷ ମଧ୍ୟ ବଶୀଭୂତ କରିପାରିବି। ଏହା ଭାବି ସେ ବୁଢ଼ାକୁ ଡାକି ତାଠୁ ଦହି କିଣି ତାଙ୍କୁ କହିଲେ, ହେ ଦହିବାଲା ବୁଢ଼ା, ତୁମ୍ଭର ଦହି ଆମ୍ଭକୁ ବହୁତ ପସନ୍ଦ ହୋଇଛି। ଆପଣ ଏହି ରାଜ୍ୟରେ ରହି ଏହି ବର୍ଷ ମା ସୁରେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ମୁଁ ତୁମକୁ ଅର୍ପଣ କରିବି। ଏତିକି କହି ରାଜା ସେହି ବୁଢ଼ା ଲୋକଟିକୁ ନିଜ ରାଜ୍ୟରେ ରଖିଲେ। ବୁଢ଼ା ଏସବୁ କଥା ଶୁଣି ଖୁସି ହୋଇ ରାଜାଙ୍କ ରାଜଉଆଁସରେ ଜାଗା ପାଇ ଦିନ କାଟୁଥାଏ। ଏମିତିରେ ଦଶହରା ପୂର୍ଣ୍ଣିମା ଆସିଲା। ରାଜା ସଜାଗ ହୋଇଗଲେ। ସମସ୍ତ ସୈନ୍ୟ, ସମସ୍ତ ମନ୍ତ୍ରୀମଣ୍ଡଳ ତଥା ପହିଲମାନମାନେ ଯେଉଁମାନେ କି ବଳି ଦେବେ ସମସ୍ତଙ୍କୁ ଡକାଇ ସେହି ବୁଢ଼ାକୁ ନେଇ ମାଆଙ୍କ ପାଖକୁ ଗଲେ ଏବଂ ସେ ପୂଜାର୍ଚ୍ଚନା ସାରି ବୁଢ଼ାକୁ କହିଲେ, ଯାଅ ତୁମେ ମାଆଙ୍କୁ ଦର୍ଶନ କର, ଆମ୍ଭେ ସମସ୍ତେ ବାହାରେ ଅଛୁ। ଏହା ଶୁଣି ସେହି ବୁଢ଼ା ଲୋକଟି ମାଆଙ୍କ ପାଖକୁ ଗଲା। ବାହାରେ ରାଜା ହୁସିଆର ହୋଇ ସୈନ୍ୟମାନଙ୍କୁ କହିଲେ ସେହି ବାହାର କବାଟଟି ବନ୍ଦ କରିଦେବା ପାଇଁ। ଏହା ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହୋଇଗଲା। କ'ଣ ପାଇଁ ମୋତେ ରାଜା ଏକା କରି ମାଆଙ୍କ ପାଖରେ ଥୋଇଦେଲେ ଏବଂ ବାହାରେ ମୋତେ କବାଟ ବନ୍ଦ କରି ଭିତରେ ରଖିଦେଲେ? ଆଶ୍ଚର୍ଯ୍ୟର କଥା, ବୁଢ଼ା ଯେତେବେଳେ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ମୁଣ୍ଡିଆ ମାରୁଥାଏ ସେତେବେଳେ ମା ସୁରେଶ୍ୱରୀଙ୍କ ମୂର୍ତ୍ତି ସେହି ବୁଢ଼ାଟିକୁ ଖାଇବା ପାଇଁ ଦୌଡ଼ି ଦୌଡ଼ି ଆସୁଥାଏ। ଦୂରରୁ ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହୋଇ ଭୟଭୀତ ହୋଇଗଲା। ସେ ଚାରିଆଡ଼େ ଖୋଜି ବୁଲିଲା କୌଣସି ଏକ ମାରଣାସ୍ତ୍ର, କିନ୍ତୁ ତାକୁ କିଛି ମିଳିଲା ନାହିଁ। ପରେ ସେ ନିଜ ଦେହକୁ ଆଉଁସି ଦେଖିଲା ବେଳକୁ ଅଣ୍ଟାରେ ଭିଡ଼ିଥାଏ ଦହି ଫେଣ୍ଟୁଥିବା ସେହି ଦୌଡ଼ିକୁ। ଯେହେତୁ ସେ ଗୌଡ଼ ଲୋକ, ମନେ ମନେ ତାର ଇଷ୍ଟଦେବୀ ସମଳେଶ୍ୱରୀଙ୍କୁ ସ୍ମରଣ କଲା। ହେ ମା ସମଳେଶ୍ୱରୀ କହୁଥାଏ, ହେ ମା ସମଳେଶ୍ୱରୀ ମୋତେ ତୁ ରକ୍ଷା କର। ଏପଟେ ମା ସୁରେଶ୍ୱରୀଙ୍କ ମୂର୍ତ୍ତି ଦୌଡ଼ି ଦୌଡ଼ି ଆସୁଥାଏ। ସେ ଆଉ କିଛି ନ ଭାବି ନିଜ ଦୌଡ଼ିଟିକୁ ଧରି ଯେତେବେଳେ ମୂର୍ତ୍ତିଟି ତା ପାଖକୁ ଆସିଲା ତା ଦୌଡ଼ିକୁ ଧରି ସେହି ମୂର୍ତ୍ତିର ଗଳା ପାର୍ଶ୍ୱରେ ଦହି ଫେଣ୍ଟିଲା ଭଳି ସେହି ମୂର୍ତ୍ତିର ଗଳାକୁ ମଧ୍ୟ ଫେଣ୍ଟିଦେଲା ଏବଂ ମୁହଁରେ ଉଚ୍ଚାରଣ କରୁଥାଏ, ତୁ ସୁରେଶ୍ୱରୀ ମୁଁ ସମଳେଶ୍ୱରୀ, ତୁ ସୁରେଶ୍ୱରୀ ମୁଁ ସମଳେଶ୍ୱରୀ, ଏମିତି ଅନେକ ଥର ଉଚ୍ଚାରଣ କରୁଥାଏ। ଏପଟେ ମୂର୍ତ୍ତିଟି ଚିତ୍କାର କରୁଥାଏ ଏବଂ ବାହାର ପଟେ ରାଜା ଭାବୁଥାନ୍ତି ଯେ ଭିତରରୁ ଯେଉଁ ଶବ୍ଦ ଆସୁଛି ବୋଧେ ମା ରାଜା ଦେଇଥିବା ମଣିଷ ବଳିକୁ ଆରାମରେ ଉପଭୋଗ କରୁଛନ୍ତି। ଏହା ଭାବି ରାଜା ମନରେ ଉତ୍ସାହ ଖେଳିଗଲା। ଏମିତି କିଛି ସମୟ ପରେ ଯେତେବେଳେ ସେହି ବୁଢ଼ାଟି ମାଆଙ୍କ ବେକରେ ଅର୍ଥାତ୍ ଗଳାରେ ସେହି ଦହି ଫେଣ୍ଟିଲା ଭଳି ଫେଣ୍ଟୁ ଫେଣ୍ଟୁ ଆଙ୍ଗୁଳାଏ ବେକର ହାଡ଼ ବଞ୍ଚିଥାଏ। ଶେଷରେ ପୂଜକମାନେ କହିଲେ, ବୋଧେ ମା ସେହି ବୁଢ଼ାଟିକୁ ଅର୍ଥାତ୍ ଗୌର ବୁଢ଼ାଟିକୁ ପାଇସାରିବେଣି, ଆସ ସମସ୍ତେ ଆମ୍ଭେ ସେହି ବୁଢ଼ାର ମୁଣ୍ଡ ଏବଂ ଗଣ୍ଡିଟିକୁ ବାହାରେ ପୋତିଦେବା। ଏହା ଭାବି ସମସ୍ତେ ପ୍ରବେଶ କଲେ। ସମସ୍ତଙ୍କ ଆଗରେ ସର୍ବାଗ୍ରେ ରାଜା ନିଜେ ପ୍ରବେଶ କଲେ। ବୁଢ଼ା ଦେଖି ରାଜାଙ୍କୁ ଏକ ଥାପୁଡ଼ାଇ ମାରିଲା। ରାଜା ଏହିସବୁ ଦେଖି ମନେ ଭାବିଲେ ଯେ ମୁଁ ଯେଉଁ କୁସଂସ୍କାର ମଣିଷ ବଳି ପ୍ରଥାକୁ ଆଣି ମାଆଙ୍କ ପାଖରୁ ଅର୍ପଣ କରୁଥିଲି ବୋଧେ ତା'ର ପୁରସ୍କାର ମୁଁ ଆଜି ପାଇଛି, ତା'ର ଦଣ୍ଡ ମୁଁ ଆଜି ପାଇଛି। ମା ସମଳେଶ୍ୱରୀ ଆଜି ମୋ ଆଖି ଖୋଲିଦେଲେ। ଏହା ଭାବି ରାଜା ବୁଢ଼ାକୁ କ୍ଷମା ପ୍ରାର୍ଥନା କଲେ ଏବଂ ମାଆଙ୍କୁ କ୍ଷମା ଭିକ୍ଷା କଲେ। ହେ ମା, ମୋର ଭୁଲ ମୁଁ ବୁଝିପାରିଛି, ଆଜିଠାରୁ କେବେ ହେଲେ ମଧ୍ୟ ଏହି ସ୍ଥାନରେ ଆଉ ମଣିଷ ବଳିଦାନ ପଡ଼ିବ ନାହିଁ।
ମୋତେ ତୁ କ୍ଷମା କରିଦେ। ଏହା ଥିଲା ମା ସୁରେଶ୍ୱରୀଙ୍କ ବଳିଦାନ ପ୍ରଥାର ଗାଥା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଏମିତି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମା ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ନମସ୍କାର।